ତମେ ମଝିରେ ମଝିରେ ଟିକେ ଡିପ୍ ଯାଉଛି, କମ ଯାଉଛି, ପୁଣି ବଢୁଛି, ଏମିତି ୱେଭ୍ ଚାଲିଛି। ଏବେ ୱେଭ୍ଟା ଟିକେ ସାଟିସ୍ଫାକ୍ଟରି ଆମର ଥିଲା, ବଟ୍ ସବୁବେଳେ ଥ୍ରେଟ୍ ଚାଇନାରୁ ଆସୁଛି, ଏବେ ବି ବର୍ତ୍ତମାନ ଚାଇନାରୁ ଥ୍ରେଟ୍ ଦେଖାଯାଉଛି। ଆଉ ୱିଲ୍ ୱେଟ୍, ଲେଟ୍ ଅସ୍ ସି, ଆଣ୍ଡ ୱି ଆର୍ ଭେରି ମଚ୍ ପ୍ରିପେୟାର୍ଡ, ୱି ହାଭ୍ ଟୁ ବି ଭେରି କେୟାରଫୁଲ, ଆମକୁ ସତର୍କ ରହିବାକୁ ପଡ଼ିବ, ଆଉ ଦେଖିବା କେମିତି। ବଟ୍ ଆମକୁ ଲାଗୁଛି ଯେଉଁ ଭ୍ୟାକ୍ସିନ୍ ଆଉ ଯେଉଁ ଇମ୍ୟୁନିଟି, ହାର୍ଡ ଇମ୍ୟୁନିଟି, ସେଗୁଡ଼ା ବୋଧେ ଟିକେ ପ୍ରୋଟେକ୍ସନ୍ କରିବ, ଆଉ ୱିଲ୍ ବି ସିରିୟସ୍। ନୂଆ ଭେରିଏଣ୍ଟ ନୂଆ ଭେରିଏଣ୍ଟ ସେଇଟା ଏବେ ୱିଲ୍ ସି ଅବଜର୍ଭ କେତେ ଭିରୁଲେଣ୍ଟ ସେ ଭେରିଏଣ୍ଟଟା, ସେଇଟା ଦେଖିବାକୁ ପଡ଼ିବ। ଅଲ୍ ଭିରୁଲେଣ୍ଟ ଆର୍ ମ୍ୟୁଟେସନ୍ ଆର୍ ନଟ୍ ଭିରୁଲେଣ୍ଟ, ଆଉ ସେଥିପାଇଁ ଜଷ୍ଟ ୱେଟ୍ ଆଣ୍ଡ ୱାଚ୍, ବଟ୍ ୱି ସୁଡ୍ ବି ପ୍ରିପେୟାର୍ଡ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ବି କହିଛନ୍ତି ସମସ୍ତେ ମାସ୍କ ପିନ୍ଧନ୍ତୁ, କାଲି ଅନୁରୋଧ କରିଛନ୍ତି। ହଁ, ପୁଣି ଆମେ ସେଇ ସ୍କୋୟାର ବ୍ୟାକ୍ ଟୁ ବିହେଭିୟର, ସବୁ ମାସ୍କ ଆଣ୍ଡ ସୋସିଆଲ ଡିଷ୍ଟାନ୍ସିଂ ଆଣ୍ଡ ଅଲ୍ ଯେତେ ସବୁ ନର୍ମସ୍ ଅଛି। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।